ନମସ୍କାର ଦର୍ଶକ ବନ୍ଧୁ, କନକ ଓଡ଼ିଆ ଟିଭି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ରାସନ କାର୍ଡକୁ ନେଇ ଆସିଲା ଆଉ ଏକ ବଡ଼ ଖବର। କିଏ କଟିବେ, କିଏ ପାଇବେ, ମନ୍ତ୍ରୀ ଦେଲେ ବଡ଼ ସୂଚନା। ରାଜ୍ୟରେ ଅଛନ୍ତି ଲକ୍ଷ ଲକ୍ଷ ଜାଲ ରାସନ କାର୍ଡ ହିତାଧିକାରୀ। ବର୍ତ୍ତମାନ ସୁଦ୍ଧା 25 ଲକ୍ଷ ଜାଲ ହିତାଧିକାରୀ ଚିହ୍ନଟ ହୋଇଥିବା ନେଇ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ଏହି ମାସ ଶେଷ ସୁଦ୍ଧା ଜାଲ ହିତାଧିକାରୀଙ୍କ ଚିହ୍ନଟ ଶେଷ ହେବ। ପରବର୍ତ୍ତୀ ଖବର, ଯୋଜନା ଭିତ୍ତିକ ଶିକ୍ଷକ ନିଯୁକ୍ତି ନେଇ ତେଜିଲା ରାଜନୀତି। ରାଜ୍ୟରେ ଯୋଜନା ଭିତ୍ତିକ ଶିକ୍ଷକ ନିଯୁକ୍ତି ନେଇ ତେଜିଲା ରାଜନୀତି। ନୂଆ କରି କ୍ଷମତାକୁ ଆସି ଏବେ ପ୍ରାର୍ଥୀକ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆଗକୁ ନେଇ ଭିତରେ ବିଜେପି ସରକାରକୁ ବିରୋଧୀଙ୍କ ନିଶାନା। ରାଜ୍ୟରେ 18,788 ପ୍ରାର୍ଥୀକ ଶିକ୍ଷକ ନିଯୁକ୍ତି ନେଇ ଗତକାଲି କ୍ୟାବିନେଟରେ ପ୍ରସ୍ତାବ ଗୃହୀତ ହୋଇଛି। ପରବର୍ତ୍ତୀ ଖବର, ଆକାଉଣ୍ଟଧାରୀଙ୍କ ସର୍ବନିମ୍ନ ଜରୁରୀ ସୀମା ବୃଦ୍ଧି କରିବେ ସରକାର। ଜୁଲାଇ 23ରେ ଉପସ୍ଥାପିତ ହେବାକୁ ଥିବା ସମ୍ପୂର୍ଣ୍ଣ ବଜେଟ୍ ଦେଶର ଅନେକ ବିଭାଗ ପାଇଁ ଏକ ଉପହାର ବୋଲି ପ୍ରମାଣିତ ହେବ ବୋଲି ଆଶା କରାଯାଉଛି। ଏହିପରି କେତେକ ଘୋଷଣା କେନ୍ଦ୍ର ସରକାର ପ୍ରଦାନ କରିବେ ବୋଲି ଆଶା କରାଯାଇଛି, ଯାହା ବହୁ ସଂଖ୍ୟକ କର୍ମଚାରୀଙ୍କୁ ଉପକୃତ କରିବାକୁ ଯାଉଛି। କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ପାଣ୍ଠିର ଅବଦାନ ପାଇଁ ସର୍ବନିମ୍ନ ଜରୁରୀ ସୀମା ବୃଦ୍ଧି କରିପାରନ୍ତି ମୋଦି ସରକାର। ପରବର୍ତ୍ତୀ ଖବର, ଆସନ୍ତା 3 ଦିନ ଧରି ରାଜ୍ୟରେ କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ ରହିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି, 13 ତାରିଖଠାରୁ ରାଜ୍ୟରେ ବର୍ଷା ପରିମାଣ ବଢ଼ିବ। 13, 14 ଓ 15 ତାରିଖରେ ରାଜ୍ୟରେ କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ନବୀନଙ୍କ ଚିଠିକୁ ମୋହନଙ୍କ ଉତ୍ତର। ପୁରୀରେ ଆହଡ଼ ପହଣ୍ଡି ସମୟରେ ହୋଇଥିବା ଅଘଟଣକୁ ନେଇ ନୂଆ ସରକାରକୁ ଟାର୍ଗେଟ କରିବାକୁ ମଉକା ପାଇଛି ବିରୋଧୀ ବିଜେଡି। ଏହି ଘଟଣାକୁ ନେଇ ରାଜନୀତି ଜୋର ଧରିଥିବା ବେଳେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖି ରଥଯାତ୍ରା ପରିଚାଳନାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଏହାପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଉ ଏକ ଚିଠିରେ ନବୀନ ପଟ୍ଟନାୟକଙ୍କୁ ଜବାବ ଦେଇଛନ୍ତି। ପରବର୍ତ୍ତୀ ଖବର, ଧାର ପାଇଁ ଆଉ ଦୋକାନୀକୁ କରିବେନି ଖୁସାମତ। ୟୁପିଆଇ ଉଠାଇବ ଖର୍ଚ୍ଚ, ଶୀଘ୍ର ମିଳିବ ଫାଇଦା। ଏହିପରି ଅନେକ ଥର ହୁଏ, ଯେତେବେଳେ ଆମର ତୁରନ୍ତ ଖର୍ଚ୍ଚ ପାଇଁ ଟଙ୍କା ନଥାଏ ଏବଂ ଜଣାଶୁଣା ଦୋକାନୀଙ୍କଠାରୁ ସାମଗ୍ରୀ ଧାର କରିବାକୁ ପଡ଼େ। କିନ୍ତୁ ସାଧାରଣ ଲୋକଙ୍କ ଏହି ସମସ୍ୟା ଶୀଘ୍ର ଶେଷ ହେବାକୁ ଯାଉଛି। National payment corporation of India ଖୁବ୍ ଶୀଘ୍ର ୟୁପିଆଇ ବ୍ୟବହାର କରୁଥିବା ଗ୍ରାହକଙ୍କ ପାଇଁ ଏକ ବଡ଼ ସୁବିଧା ଆରମ୍ଭ କରିବାକୁ ଯାଉଛି। ପରବର୍ତ୍ତୀ ଖବର, କୃଷକଙ୍କ ପାଇଁ ହୋଇପାରେ ବଡ଼ ଘୋଷଣା, ଆଗକୁ ମିଳିପାରେ 8,000 ଟଙ୍କା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମୋଦିଙ୍କ 3 ଦଶମିକ ସରକାର ପ୍ରଥମ ବଜେଟ୍ ପ୍ରସ୍ତାବ କରିବାକୁ ଯାଉଛି। 23 ତାରିଖରେ ସଂସଦରେ ଏହି ବଜେଟ୍ ଉପସ୍ଥାପନ ହେବ। ଏହାରି ମଧ୍ୟରେ ବଜେଟ୍ କୃଷକଙ୍କ ପାଇଁ ଏକ ବଡ଼ ଘୋଷଣା ହେବାକୁ ଅନୁମାନ କରାଯାଇଛି। ନବୀନଙ୍କ ଚିଠିର ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପହଣ୍ଡି ବେଳେ ଘଟିଥିବା ଅଘଟଣ ନେଇ ଚିଠି ଲେଖିବା ପରେ ଏହାର ଜବାବ ରଖିଲେ ମୋହନ। ସେ କହିଛନ୍ତି, ଜଗତର ନାଥ ଜଗନ୍ନାଥ କେବଳ ଓଡ଼ିଆ ଜାତିର ଅସ୍ମିତାର ପ୍ରତୀକ ନୁହନ୍ତି, ସେ ସାରା ଜଗତର ଅର୍ଥାତ୍ ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳର ନାଥ। ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଓ ଦେବୀ ସୁଭଦ୍ରା ମିଳିତ ସମାହାର ଏବଂ ତାଙ୍କର ପୂଜକ ବିଧି ବ୍ୟବସ୍ଥା ସାରା ଜଗତରେ ବିରଳ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚିଠିରେ ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କ ମଧ୍ୟରେ ବିବାଦ। 8 ବିଲ୍ ଖାରଜକୁ ନେଇ ସୁପ୍ରିମକୋର୍ଟ ଗଲେ ସରକାର। ପଶ୍ଚିମବଙ୍ଗରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ରାଜ୍ୟପାଳ ସିଭି ଆନନ୍ଦନ ବୋଷଙ୍କ ମଧ୍ୟରେ ତିକ୍ତତା ଆରମ୍ଭ ହୋଇଛି। ମମତାଙ୍କ ସରକାର ଦେଇଥିବା 8 ପ୍ରସ୍ତାବକୁ ଖାରଜ କରିବା ନେଇ ବିବାଦ ତେଜିଛି। ତୃଣମୂଳ କଂଗ୍ରେସ ସରକାର ଏନେଇ ରାଜ୍ୟପାଳଙ୍କ ବିରୋଧରେ ସୁପ୍ରିମକୋର୍ଟ ଦ୍ୱାରସ୍ଥ ହୋଇଛି।